ଏଇଟା ହେଉଛି ଉତ୍କଳ ସାମୁଦ୍ରିକ ପ୍ରାଥମିକ ମତ୍ସ୍ୟ ଉତ୍ପାଦନ ଓ ବାଣିଜ୍ୟ ସମବାୟ ସମିତି, ସବୁ ବରଫ ପକେଇ ରଖାହେଇଛି। ସେଥିପାଇଁ ଭଗବାନ ଖାଲି ଉଠିଲା ଉଠିଲା ଉଠିଲା। ଏ ଯେତକ ବୋଟ୍ ସବୁ ଏଠି ଅଛି ସବୁଥିରେ ମାଛ ଶୁଖା ହେଇଛି। ଭଗ ମାଛ ଖାଇବୁ, ଏଠି ଚାଲିଛି ଫଟୋ ସୁଟ। ଜୟ ଜଗନ୍ନାଥ। ମୋ ନାମ ପ୍ରଦୀପ, ମୁଁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ କୁ। ମୁଁ ୟା ପୂର୍ବ ଭିଡ଼ିଓ ଯଦି ଆପଣ ଦେଖିବେ, ମୁଁ ଯାଇଥିଲି ସାରଳା। ସାରଳାରୁ ମୁଁ ଏବେ ଆସିଛି ପାରାଦୀପ ମତ୍ସ୍ୟ ପୋତାଶ୍ରୟକୁ। ଫାର୍ଷ୍ଟ ଡେ ଆଉ କ'ଣ ଦେଖିବା, ଯିବା ଭିତରୁ କ'ଣ ହେଇଛି ଦେଖିବା ଆଉ। ସାଙ୍ଗମାନେ, ୟା ଭିତର ସିନ୍ କିଛି ଏମିତି, ଜାହାଜମାନେ ସବୁ ଠିଆ ହେଇଛନ୍ତି ଦେଖିଲେ। ଏଠି ଖାଲି ମାଛ ଗନ୍ଧ ହେଉଛି, ଦେଖନ୍ତୁ ବୋଟ୍ ଯାଉଛି କେମିତି। ଏଇ ଟ୍ରକ୍ରେ ମାଛ ଅଲୋଡ଼ ହେଉଛି ଆଉ, ବରଫ ଭିତରେ ପ୍ୟାକ୍ ହେଇକି ଶୁଆଉଛି ଆଉ। ଦେଖନ୍ତୁ ଏଠି ଗୋଟେ ମାଛଟେ ମରିକି ପଡ଼ୁଛି। ଏଇଟା ହେଉଛି ଉତ୍କଳ ସାମୁଦ୍ରିକ ପ୍ରାଥମିକ ମତ୍ସ୍ୟ ଉତ୍ପାଦନ ଓ ବାଣିଜ୍ୟ ସମବାୟ ସମିତି ପାରାଦୀପ। ମାଛ ଖାଲି ଏଥିରେ ସବୁ ବରଫ ପକେଇ ରଖାହେଇଛି। ଭଗବାନ ତ ଖାଲି ଏଠି ଚାଲୁଛନ୍ତି ଆଉ, ଭଗବାନଙ୍କ ପ୍ରିୟ ଜିନିଷଟା ମିଳୁଛି ତ ମାଛ, ସେଥିପାଇଁ ଭଗବାନ ଖାଲି ବହୁତ ସଂଖ୍ୟାରେ ଟିକେ ଅଛନ୍ତି ଏଠି ଆଉ। ହଉ ଖାଆନ୍ତୁ, ଉଠିଲା ଉଠିଲା ଉଠିଲା। ଏଇଟା ହେଉଛି ମାଛ ମାର୍କେଟ, ମାନେ ୟା ଭିତରେ ସବୁ ମାଛ ବସିବାନି ସବୁ
ନିଅନ୍ତି ଏଇଠୁ ଲୋକ ସବୁ କିଣିକି ୟା ଭିତରେ ଏଇଠି ଦେଖନ୍ତୁ ସବୁ ମାଛ ଶୁଖା ହେଇଛି ଶୁଖୁଆ ହେବା ପାଇଁ ସବୁ ଶୁଖା ହେଇଛି ଦେଖିଲେ ତାପରେ ଆକୁ ଲୁଣ ଗୋଳା ହେଇକି ଶୁଖୁଆ କରାହବ ଏଠି ତଳେ ବି ଶୁଖା ହେଇଛି ଏ ଯେତକ ବୋଟ୍ ସବୁ ଏଠି ଅଛି ସବୁଥିରେ ମାଛ ଶୁଖା ହେଇଛି ଦେଖିବେ ସବୁଥିରେ ସବୁ ବୋଟ୍ରେ ମାଛ ଶୁଖା ହେଇଛି ସବୁଥିରେ ମାଛ ଶୁଖା ହେଇଛି ବଗ ମାଛ ଖାଇବୁ ଏ ବଗ ବଗ ପଡ଼ିଲା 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 ବଗ ଖାଇବୁ ମାଛ ଖାଇବୁ ମାଛ ଖାଇବୁ ପଳଉଛୁ କ'ଣ ମୁଁ ସବୁ ଭିତରେ ଅପେକ୍ଷା କରୁଛନ୍ତି କେତେବେଳେ ମାଛ ଆସିବ ଆମେ ଖାଇବୁ ବହୁତ ବଗ ସିନେରୀ ପୁରା ବ୍ୟୁଟିଫୁଲ୍ ଅଛି କିନ୍ତୁ ଟିକେ ମାଛ ଗନ୍ଧ ହେଉଛି ଆଉ ଯେହେତୁ ଏଠି ମାଛ ବ୍ୟବସାୟ ହେଉଛି ମାଛ ଗନ୍ଧ ତ ହେବ ଆଉ କ'ଣ କରିପାରିବେ ସାଙ୍ଗମାନେ ଯଦି ଆପଣଙ୍କୁ ଏ ପାରାଦୀପର ବ୍ଲଗ୍ଟି ଭଲ ଲାଗିଥାଏ ତାହେଲେ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ ତ କରିବେ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି ବଜାଇଦେବେ ଆଉ ନେକ୍ସଟ ମୋର ଯେଉଁ ଭିଡ଼ିଓ ଆସିବ ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ ଆଉ ଆପଣଙ୍କ ଦେଖିବେ ଆଉ ରହୁଛି ବାଏ ବାଏ ଜୟ ଜଗନ୍ନାଥ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ ବାଏ ବାଏ ପାରାଦୀପ ମତ୍ସ୍ୟ ପୋତାଶ୍ରୟ ଠାରୁ ଆଉ କିଛି ବାଟ ଆଗକୁ ଗଲେ ପଡ଼ିବ ପଥରବନ୍ଧ ଚାଲିଛି ଫଟୋସୁଟ ସିନେରୀ ସୋ ଫ୍ୟାଣ୍ଟାଷ୍ଟିକ୍